ସାଇନା ନେହୱାଲ, ପୁଲେଲା ଗୋପୀଚନ୍ଦ ଏବଂ ପିଭି ସାନ୍ଧୁଙ୍କ ଭଳି ବ୍ୟାଡମିଣ୍ଟନ ଷ୍ଟାରଙ୍କୁ ତ ଆପଣ ଜାଣିଥିବେ। ତେବେ ଆମ ସହିତ ଓଡ଼ିଶାର ଜଣେ ଉଦୀୟମାନ ବ୍ୟାଡମିଣ୍ଟନ ଷ୍ଟାର ଅଛନ୍ତି, ସେ ହେଉଛନ୍ତି ଋତୁପୂର୍ଣ୍ଣା ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣ ଏସିଆନ୍ ଗେମ୍ସ ପାଇଁ ମନୋନୀତ ହୋଇଛନ୍ତି, ତେବେ ଏଇ ଏସିଆନ୍ ଗେମ୍ସ ପାଇଁ ଆପଣଙ୍କର ପ୍ଲାନ୍ କିଭଳି ରହିଛି, କିଭଳି ସେଠି ଖେଳ ପ୍ରଦର୍ଶନ କରିବେ, ଏବଂ ଯେହେତୁ ବିଭିନ୍ନ ଦେଶର ପ୍ରତିଯୋଗୀମାନେ ସେଠୁ ଆସିଥିବେ, ତାଙ୍କ ସହିତ କିଭଳି କମ୍ପିଟ୍ କରିବେ? ହଁ, ଏସିଆନ୍ ଗେମ୍ସ ପାଇଁ ଆମର ପ୍ରିପାରେସନ୍ସ ମଧ୍ୟ ବହୁତ ଭଲ ଚାଲିଛି, ଯେହେତୁ ଏଇଟା ଗୋଟିଏ ବଡ଼ ଇଭେଣ୍ଟ, ଏଥିପାଇଁ ଆମେ ବହୁତ ହାର୍ଡ ଲେବର୍ କରିବୁ ଏବଂ ଏପାଇଁ ପ୍ରିପାରେସନ୍ ଭଲ ଚାଲିବ। ଆଚ୍ଛା, ଜାଣିବାକୁ ଚାହିଁବୁ ଋତୁପୂର୍ଣ୍ଣା ପଣ୍ଡାଙ୍କର ପୁରା ଆରମ୍ଭରୁ ସଫଳତାର ଯେଉଁ ଯାତ୍ରା ରହିଛି, ସେ କିଭଳି ଥିଲା? ପ୍ରଥମେ ତ ମୁଁ 2010ରେ ଖେଳ ଷ୍ଟାର୍ଟ କରିଥିଲି ମୋ ପାପାଙ୍କ ସାଙ୍ଗରେ। ମୁଁ ଷ୍ଟେଟ୍ ଖେଳିଲି, ତାପରେ ନ୍ୟାସନାଲ୍ସ ଖେଳିଲି, ଏବେ ବର୍ଷେ 3-4 ମାସ ହେବ ମୁଁ ଗୋପୀଚାନ୍ଦ ଏକାଡେମୀରେ ଟ୍ରେନିଂ କରୁଛି, ଏବଂ ଏବେ ଏହି ବର୍ଷ ଲାଷ୍ଟ ବର୍ଷ ମୋର ମଧ୍ୟ ପରଫର୍ମାନ୍ସ ଭଲ ଆସିଛି, ତ ମୁଁ ମୋ ପରଫର୍ମାନ୍ସକୁ ନେଇ ଖୁସି ଅଛି। ଋତୁପୂର୍ଣ୍ଣା, ଜାଣିବାକୁ ଚାହିଁବି ଏଇ ଗେମ୍କୁ ନେଇ ଓଡ଼ିଶାରେ କ'ଣ ସ୍କୋପ୍ ରହିଛି, କେତେ ଏକ୍ସପେଣ୍ଡିଚର, ଏବଂ ଯେଉଁମାନେ ତୁମ ଭଳି ବର୍ତ୍ତମାନ କୁନି କୁନି ପ୍ରତିଭା ଏଇ ଗେମ୍ ପ୍ରତି ଆକର୍ଷିତ ହେଉଛନ୍ତି, ସେମାନଙ୍କୁ ତୁମେ କ'ଣ ସଜେସନ୍ ଦେବାକୁ ଚାହିଁବ? ବର୍ତ୍ତମାନ ତ ଓଡ଼ିଶାରେ ସ୍କୋପ୍ ମଧ୍ୟ ବଢ଼ିଛି ଏବଂ ପିଲାମାନେ ମଧ୍ୟ ଅଧିକ ମାତ୍ରାରେ ଖେଳିବା ଲାଗିଛନ୍ତି, ମୁଁ ତାଙ୍କୁ ଏତିକି କହିବି ନିଜର ହାର୍ଡୱାର୍କ ଡେଡିକେସନ ଏସବୁ ଜାରି ରଖିବେ। ଗୋଟିଏ କଥା ଜାଣିବାକୁ ଚାହିଁବି କି ଆମ ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ, ଋତୁପୂର୍ଣ୍ଣା ପଣ୍ଡାଙ୍କର କେବଳ ଏଇ ଖେଳ ଛଡ଼ା ଆଉ କେଉଁ କଥା ରୁଚି ଅଛି? ଖେଳ ଛଡ଼ା ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ତାହା ଛଡ଼ା ମୋତେ ବହି ପଢ଼ିବାକୁ ଭଲ ଲାଗେ, ଗୀତ ମଧ୍ୟ ଗାଇବାକୁ ଭଲ ଲାଗେ। ଆଚ୍ଛା, ଆମେ ଯେତେ ଦୂର ଜାଣିଛୁ କି ଏଇ ବ୍ୟାଡମିଣ୍ଟନ ଗେମ୍ଟି ଗୋଟେ ଏକ୍ସପେଣ୍ଡିଚର ଗେମ୍, ତ ତୁମେ ଓଡ଼ିଶାରେ ଶିଖୁନ, ତୁମେ ପୁଲା ଗୋପୀଚାନ୍ଦଙ୍କ ଏକାଡେମୀରେ ଶିଖୁଛ, ଏତେ ଦୂରରେ ଶିଖୁଛ, ଫ୍ୟାମିଲି ସପୋର୍ଟ କେମିତି ରହିଛି, ଦୂରରେ ରହିଛ, ପାଠପଢ଼ା ଖେଳ ଏସବୁ କେମିତି ମ୍ୟାନେଜ୍ କର? ହାଇ ଲେବୁଲରେ ପରଫର୍ମ କରିବା ପାଇଁ ଗୋଟିଏ ପ୍ଲେୟାରକୁ ତ ଫ୍ୟାମିଲି ସପୋର୍ଟ ନିହାତି ଆବଶ୍ୟକ, ଯେଉଁଟାକି ମୋତେ ମିଳିଛି ମୋ ଘରୁ, ସମସ୍ତଙ୍କ ତରଫରୁ ମୋତେ ଫ୍ୟାମିଲି ସପୋର୍ଟ ମିଳିଛି, ଏବଂ ମୁଁ ଏକ୍ସପେନ୍ସ ମଧ୍ୟ ଏଇ ଗେମ୍ରେ ଅଧିକ, ତ ବାହାର ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଏକ୍ସପେନ୍ସେସ୍ ଅଧିକ, ତ ସେଥିପାଇଁ ସହାୟତା ମଧ୍ୟ ଆବଶ୍ୟକ। ପାଠପଢ଼ା ସହିତ ଖେଳ ୟାକୁ କେମିତି ମ୍ୟାନେଜ୍ କର? ପାଠପଢ଼ା ମୋର 12th ତ କମ୍ପ୍ଲିଟ୍ କରିକି ଯାଇଥିଲି, ତାପରେ BA କରୁଛି। ମୁଁ ପାଠପଢ଼ା ଯେତେବେଳେ ସମୟ ମିଳେ ମୁଁ ସେତିକି ଅଳ୍ପ ସମୟ ମଧ୍ୟରେ ପଢ଼ିବାକୁ ପଡ଼େ, ସମୟ ତ ବହୁତ କମ୍ ମିଳେ, ତା ଛଡ଼ା ମୁଁ ଆସିକି ଏକ୍ଜାମ୍ସ ଲେଖେ। ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଇଥିବା, ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ୁଥିବା ବେଳେ ଋତୁପୂର୍ଣ୍ଣାଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ ସହାୟତା ଅପହଞ୍ଚ, ତେବେ ଆମ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ସରକାରୀ ସହାୟତା କେତେ ଆବଶ୍ୟକତା ରହିଛି, ଏବଂ ଏହି ସରକାରୀ ସହାୟତା ମିଳିଲେ ଆପଣ କ'ଣ ଅଧିକ ସଫଳତା ପାଇପାରିବେ, ସେ ନେଇ ସଂକ୍ଷିପ୍ତରେ ଆପଣ କ୍ରୀଡ଼ା ମନ୍ତ୍ରୀଙ୍କୁ କ'ଣ ନିବେଦନ କରିବେ? ହଁ, ବ୍ୟାଡମିଣ୍ଟନ, ଟେନିସ୍ ଏହିସବୁ ଗେମ୍ସ ତ ଏକ୍ସପେନ୍ସିଭ୍ ଗେମ୍, ସେଥିପାଇଁ ତ ସହାୟତା ନିହାତି ଆବଶ୍ୟକ। ଇଣ୍ଡିଆ ଭିତରେ ତ ଟୁର୍ଣ୍ଣାମେଣ୍ଟ ଖେଳିଲେ ଚଳିବ, କିନ୍ତୁ ବାହାରେ ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି, ଯେଉଁଥିପାଇଁ ମୋତେ ୱାର୍ଲଡ ରାଙ୍କ ବଢ଼ିବା ପାଇଁ ଖେଳିବାକୁ ପଡ଼ିବ, ସେହି ଟୁର୍ଣ୍ଣାମେଣ୍ଟରେ ଯାହା ବି ହେଲେ ଖର୍ଚ୍ଚ ଅଧିକା। ଆଉ ମୁଁ ଆଶା କରିବି ଜଣେ କ୍ରୀଡ଼ାବିତ ଯଦି ଇମ୍ପ୍ରୁଭମେଣ୍ଟ କରୁଛି ତାକୁ, ଏବଂ ତାର ଫାଇନାନ୍ସିଆଲ କଣ୍ଡିସନ ସେତିକି ଭଲ ନାହିଁ, ଏବଂ ତାକୁ ଯଦି ସେହି ଟାଇପ୍ର ହେଲ୍ପ ମିଳିପାରିବ, ସେ ନିହାତି ଇମ୍ପ୍ରୁଭ କରିବ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଓଡ଼ିଶାର ଏହି ଝିଅ ଋତୁପୂର୍ଣ୍ଣା ପଣ୍ଡା ଜାତୀୟ ସ୍ତରରେ ବ୍ୟାଡମିଣ୍ଟନ ଭଳି ଖେଳରେ ସଫଳତା ପାଉଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖରେ ସରକାରୀ ସହାୟତା ଅପହଞ୍ଚିତ, ଏବଂ ଯେହେତୁ ଆର୍ଥିକ ଭାବେ ତାଙ୍କ ପରିବାର ସ୍ୱଚ୍ଛଳ ନାହିଁ, ତେଣୁ ସରକାରୀ ସହାୟତା ମିଳିଲେ ସେ ନିଶ୍ଚିତ ରୂପେ ଆହୁରି ଅଧିକ ସଫଳତା ହାସଲ କରିପାରିବେ, ଏବଂ ଭାରତ ତରଫରୁ ଭବିଷ୍ୟତରେ ପ୍ରତିନିଧିତ୍ୱ କରି ଭାରତ ପାଇଁ ମଧ୍ୟ ସଫଳତା ଅର୍ଜନ କରିବା ସହିତ ଆମ ରାଜ୍ୟ ପାଇଁ ମଧ୍ୟ ଗର୍ବ ଏବଂ ଗୌରବ ସାଜିପାରିବେ। କଟକରୁ କ୍ୟାମେରା ପର୍ସନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।